ଗତକାଲି ବଲାଙ୍ଗୀର ଜିଲ୍ଲା ସଇଁତଳା ବିବେକାନନ୍ଦ ନାଟ୍ୟ ସାଂସଦ କୃତ ପ୍ରଥମ କୌଶଳୀ କ୍ଷୁଦ୍ର ଚଳଚ୍ଚିତ୍ର ରଙ୍ଗବତୀ ରଙ୍ଗେଇ ଦେଲାର ଶୁଭମୁକ୍ତି ନିକଟସ୍ଥ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସରକାରଙ୍କ କୋଭିଡ୍ ନିୟମକୁ ମାନି ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂହ ଭୋଇ ଯୋଗ ଦେଇଥିବାବେଳେ ସମ୍ମାନିତ ଅତିଥି ଭାବେ ସଇଁତଳା ସରପଞ୍ଚ ଭୀମସେନ ସ୍ୱାଇଁ, ଆଇନଜୀବୀ ସୁବୋଧ ମିଶ୍ର, ନାରାୟଣ ଜାଲ, ସଙ୍ଗୀତ ନିର୍ଦ୍ଦେଶକ ଓ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ଗୀତିକାର ପଙ୍କଜ ଜାଲ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଅଭିମନ୍ୟୁ ରଣା, ପ୍ରମୋଦ କୁମାର ବୈଠାରୁ ମଞ୍ଚାସୀନ ଥିଲେ। ଉକ୍ତ କ୍ଷୁଦ୍ର ଚଳଚ୍ଚିତ୍ରଟି କିପରି ବହୁ ଲୋକପ୍ରିୟ ହେବା ସହ ଅଞ୍ଚଳରେ ଏକ ପରିଚୟ ସୃଷ୍ଟି କରିପାରିବ ତାହା ମା ଚଣ୍ଡୀଙ୍କଠାରେ ସମସ୍ତେ କାମନା କରିଥିଲେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଗୋକୁଳାନନ୍ଦ ବଗର୍ଦ୍ଦୀଙ୍କ ରିପୋର୍ଟ ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।